ମୋନାଲିସା। ସାରା ଓଡ଼ିଶାର ଚାଷୀ ଭାଇ ଓ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର। ଆଜି ଆମ କୃଷିର ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା, ଯେତେବେଳେ ଧାନ ଗଛର ଆଜ୍ଞା ବୃଦ୍ଧି ଅବସ୍ଥା ଆସିଥାଏ କିମ୍ବା ଧାନ ଗଛର ଯେତେବେଳେ ପିଲ ବାହାରିବା ସମୟ ଆସିଥାଏ, ଏହି ସମୟଟି ଆଜ୍ଞା ଧାନ ପାଇଁ ଯେତେ ଗୁରୁତ୍ୱପୂର୍ଣ୍ଣ, ଆମ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଏହି ସମୟଟି ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହା ପ୍ରାରମ୍ଭିକ ଅବସ୍ଥା। ଏହି ସମୟରେ ଯଦି ଆମେ ସଠିକ୍ ଭାବରେ ସାରର ପ୍ରୟୋଗ ନ କରିବା, ସଠିକ୍ ଭାବରେ ଅଣୁସାରର ପ୍ରୟୋଗ ନ କରିବା, ଆଗକୁ ଗଛଟି ଯଦି ଦୁର୍ବଳିଆ ହୋଇଯିବ, ତାହେଲେ ସେତିକି ପରିମାଣରେ ଉତ୍ପାଦନ ଦେବ ନାହିଁ। ଆମେ ଯେତିକି ପରିମାଣରେ ଚାହିଁଥିବା କି ଅଧିକ ଅମଳ ହେବ, ତ ସେହି ହିସାବରେ ଅମଳ ନିହାତି ଭାବରେ କମିବ। ତ ଆମକୁ ଯେତେବେଳେ ଗଛର ବୃଦ୍ଧି ଅବସ୍ଥା ଆସିଥାଏ, ଗଛର ପିଲ ବାହାରିବା ଅବସ୍ଥା ଆସିଥାଏ, ସେହି ସମୟରେ ଆମକୁ ଅଧିକ ପରିମାଣରେ ଯତ୍ନବାନ ହେବା ପାଇଁ ପଡ଼ିବ। ଆମ ଧାନ ଗଛ ପ୍ରତି ଅଧିକ ପରିମାଣରେ ଯତ୍ନବାନ ହେବା ପାଇଁ ପଡ଼ିବ। କି ପ୍ରକାର ଖାଦ୍ୟ ସାର ସେହି ସମୟରେ ଆମେ ପ୍ରୟୋଗ କରିବା, କେଉଁ ପ୍ରକାର ଅଣୁସାର ପ୍ରୟୋଗ କରିବା, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଆପଣମାନେ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଅଧାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଧାନ ଚାଷରେ ତ ଆପଣମାନେ ବିଭିନ୍ନ ପ୍ରକାର ସାରର ପ୍ରୟୋଗ କରୁଥିବେ। ଯେତେବେଳେ ଧାନର ପିଲ ଅବସ୍ଥା ଆସିଥାଏ, ସେତେବେଳେ ଆପଣମାନେ କେଉଁ ସାର ପ୍ରୟୋଗ କରିଥାନ୍ତି, କମେଣ୍ଟରେ କୁହନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆମେ ଆମ ଟପିକ୍ ଉପରକୁ ଯିବା। ଯେତେବେଳେ ଆମେ ଧାନ ଚାଷ କରିଥାଉ, ପ୍ରଥମେ ଆଜ୍ଞା ଆମକୁ ମାଟିଟା ଦେଖିବା ପାଇଁ ପଡ଼ିବ। ଆମ ଜମିର ମାଟି କେଉଁ ପ୍ରକାର, ସେଇଟା ଦେଖିବା ପାଇଁ ପଡ଼ିବ। ଯଦି ଆମ ଜମିର ମାଟି ସୁସ୍ଥ ଅଛି, ଜୀବନ୍ତ ଅଛି, ତାହେଲେ ସେଇଠି ଆଜ୍ଞା ଫସଲ ନିଶ୍ଚିତ ଭାବରେ ଅଧିକ ଉତ୍ପାଦନ ହେବ। ଏଇଠି ଆଜ୍ଞା ଆପଣ ଭାବୁଥିବେ, ମାଟି ତ ମାଟି, ମାଟିରେ ଜୀବନ୍ତ ମାଟି ପୁଣି କ'ଣ ଆଜ୍ଞା? ହଁ, ଜୀବନ୍ତ ମାଟି ହେଉଛି ମାନେ ଯେଉଁ ମାଟିରେ ଜୈବିକ ଅଙ୍ଗାରକ ଥାଏ, ଯେଉଁ ମାଟିରେ ପବନ ଚଳାଚଳ ସଠିକ୍ ଭାବରେ କରିଥାଏ, ଯେଉଁ ମାଟିରେ ଆମର ଉପକାରୀ ଜୀବାଣୁମାନେ ଥାଆନ୍ତି, ସେହି ମାଟିଟି ଆଜ୍ଞା ସୁସ୍ଥ ମାଟି। ଯଦି ସେହି ମାଟିରେ ଆମେ ଯେକୌଣସି ଫସଲ ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଅଧିକରୁ ଅଧିକ ଉତ୍ପାଦନ କରିପାରିବେ। ଯଦି ମାଟିର ଅବସ୍ଥା ଆଜ୍ଞା ଖରାପ ଥିବ, ଆପଣ ଯେତେ ପ୍ରକାର ସାର ଅଣୁସାର ପ୍ରୟୋଗ କଲେ ମଧ୍ୟ ଗଛ ସଠିକ୍ ଭାବେ ଏହାକୁ ଗ୍ରହଣ କରିପାରେ ନାହିଁ। ଏହାଦ୍ୱାରା ଗଛ ହଳଦିଆ ଦେଖାଯାଏ, ପତ୍ର ଦୁର୍ବଳିଆ ଦେଖାଯାଏ, ସଠିକ୍ ଭାବରେ ବୃଦ୍ଧି ହୁଏ ନାହିଁ ଏବଂ ଯାହାଫଳରେ କି ଅମଳ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଯେତେବେଳେ ଆମ ଜମିରେ ଉପକାରୀ ଜୀବାଣୁମାନଙ୍କ ସଂଖ୍ୟା ଆଜ୍ଞା କମ୍ ଥିବ, ତ ଆମ ଜମିରେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ଏବଂ ବିଭିନ୍ନ ପ୍ରକାର ଅଣୁସାର ଥାଇ ମଧ୍ୟ ଗଛ ଏହାକୁ ଗ୍ରହଣ କରିପାରିବ ନାହିଁ। ତେଣୁକରି ଆମ ଜମିରେ ଆମକୁ ଉପକାରୀ ଜୀବାଣୁମାନଙ୍କ ସଂଖ୍ୟା ବଢ଼ାଇବା ପାଇଁ ପଡ଼ିବ। ସାଧାରଣତଃ ନାଇଟ୍ରୋଜେନ୍ ସାର ଆମେ ଏଇଥିପାଇଁ ପକାଉ, ନାଇଟ୍ରୋଜେନ୍ ସାର ପକାଇବା ଦ୍ୱାରା ଗଛର ବୃଦ୍ଧି ସଠିକ୍ ଭାବରେ ହୋଇଥାଏ, ପତ୍ରରେ ସବୁଜିମା ଭରି ହୋଇଥାଏ ଏବଂ ଗଛ ସୁସ୍ଥ ସବଳ ରହିଥାଏ। ପଟାସ ସାର ଆଜ୍ଞା ଏଇଥିପାଇଁ ଆମେ ପ୍ରୟୋଗ କରିବା, ପଟାସ ସାର ପ୍ରୟୋଗ କରିବା ଦ୍ୱାରା ଗଛରେ ରୋଗ ପୋକ ସହିବାର କ୍ଷମତା ବଢ଼ିଯାଏ ଏବଂ ଧାନର କ୍ୱାଲିଟି ଆଜ୍ଞା ବହୁତ ଭଲ ଆସିଥାଏ ଏବଂ ଧାନକୁ ଅଗାଡ଼ି ହେବାରୁ ରକ୍ଷା କରିଥାଏ ଆଜ୍ଞା ପଟାସ ସାର। ଏବଂ ଆମକୁ ଯେତେବେଳେ ଆମେ ନାଇଟ୍ରୋଜେନ୍ ସାର ଆମ ଚାଷ ଜମିରେ ପ୍ରୟୋଗ କରିବା, ପିଲ ଆସିବା ସମୟରେ ଆଜ୍ଞା ଗୋଟେ ଏକରକୁ ଆପଣ 25ରୁ 30 କେଜି ଆଜ୍ଞା ନାଇଟ୍ରୋଜେନ୍ ସାର ପ୍ରୟୋଗ କରିପାରିବେ। ଏହାଦ୍ୱାରା ଧାନ ଗଛରେ ଅଧିକରୁ ଅଧିକ ପିଲ ଆସିବା ସହିତ ଧାନ ଅଧିକରୁ ଅଧିକ ଉତ୍ପାଦନ ମଧ୍ୟ ହୋଇଥାଏ। ଗଛର ଯେତେବେଳେ ଆଜ୍ଞା ପିଲ ଅବସ୍ଥା ଆସିଥାଏ, ତ ସେହି ସମୟରେ ଆମକୁ ନାଇଟ୍ରୋଜେନ୍ ବା ୟୁରିଆ ଗୋଟେ ଏକର ପିଛା 25ରୁ 30 କେଜି ଆଜ୍ଞା ଆବଶ୍ୟକ ପଡ଼ିଥାଏ। ତାପରେ ଆପଣ ଜୈବିକ ସାର ମଧ୍ୟ ଗୋଟେ ଏକର ପିଛା 8ରୁ 10 କେଜି ଆପଣ ପ୍ରୟୋଗ କରିପାରିବେ ୟୁରିଆ ସହିତ ମିଶାଇକି। ଭଲ କମ୍ପାନୀର ଗୋଟେ ଜୈବିକ ସାର, ଯେମିତିକି ଆପଣଙ୍କର ସାଗରିକା ହେଉ ବା ବାୟୋଭିଟା ହେଉ, ଧାନଜାଇମ୍, ବାୟୋଜାଇମ୍ ଇତ୍ୟାଦି ବିଭିନ୍ନ ପ୍ରକାର କମ୍ପାନୀର ଜୈବିକ ସାର ମାର୍କେଟରେ ମିଳୁଛି। ଆପଣ ଯେକୌଣସି ଗୋଟେ ଭଲ କମ୍ପାନୀର ଜୈବିକ ସାର ଆଣିକି ଆପଣ ପ୍ରୟୋଗ କରିପାରିବେ। ତା ଛଡ଼ା ଗୋଟେ ମିଳିତ ଅଣୁସାର, ମିଳିତ ମିକ୍ସ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଆପଣ ଆଣିକି ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିପାରିବେ। ମିଳିତ ଅଣୁସାର ଗୋଟେ ଭଲ କମ୍ପାନୀର ମଧ୍ୟ ଆପଣ ଆଣିପାରିବେ। ଏକର ପିଛା 5ରୁ 8 କେଜି ଆବଶ୍ୟକ ପଡ଼ିଥାଏ। ଏକା ସାଙ୍ଗରେ ମିକ୍ସ କରିକି ଆପଣ ଯେତେବେଳେ ଧାନର ପିଲ ଅବସ୍ଥା ଆସିବ, ସେହି ସମୟରେ ଆପଣ ଏହିସବୁ ସାରକୁ ଏକତ୍ରିତ କରି ଆପଣ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିପାରିବେ। ଏହାଦ୍ୱାରା ନିଶ୍ଚିତ ଭାବରେ ଧାନ ଗଛ ସଠିକ୍ ପୋଷକ ତତ୍ତ୍ୱ ପାଇଥାଏ, ସଠିକ୍ ଖାଦ୍ୟ ସାର ପାଇଥାଏ। ଯଦି ଧାନ ଗଛ ଆଜ୍ଞା ସଠିକ୍ ଖାଦ୍ୟ ସାର ପାଇବ, ନିଶ୍ଚିତ ଭାବରେ ଧାନ ଗଛରେ ଅଧିକରୁ ଅଧିକ ପିଲ ଆସିବ। ଧାନ ଗଛରେ ଯେତେ ଅଧିକରୁ ଅଧିକ ପିଲ ଆସିବ, ନିଶ୍ଚିତ ଭାବରେ ଅଧିକରୁ ଅଧିକ କେଣ୍ଡା ଆସିବ। ଯେତେ ଅଧିକରୁ ଅଧିକ କେଣ୍ଡା ଆସିବ, ସେତେ ଅଧିକ ପରିମାଣରେ ଧାନ ଉତ୍ପାଦନ ହେବ, ଯାହାଦ୍ୱାରା କି ଆମେ ଅଧିକ ପରିମାଣରେ ଧାନ ଉତ୍ପାଦନ କରିପାରିବା। ଯଦି ଧାନ ଗଛଟି ଆଜ୍ଞା ସଠିକ୍ ଭାବେ ପୋଷକ ତତ୍ତ୍ୱ ପାଇଥାଏ, ତାହେଲେ ଧାନ ଗଛ କେବେ ବି ହଳଦିଆ ପଡ଼ିବ ନାହିଁ। ଏବଂ ମିଳିତ ଅଣୁସାର ଏଇଥିପାଇଁ ଆଜ୍ଞା ଆମେ ପ୍ରୟୋଗ କରିବା, ଆଗକୁ ଯେତେବେଳେ ଆମକୁ କୌଣସି ଅଣୁସାରର ଅଭାବ ହେବ ନାହିଁ, ସେଥିପାଇଁ ଆଜ୍ଞା ଆମେ ମିଳିତ ଅଣୁସାର ପ୍ରୟୋଗ କରିବା। ଆଶା କରୁଛି ଧାନ ଗଛକୁ କିଭଳି ସୁସ୍ଥ ରଖିବା, ଧାନ ଗଛରେ କିଭଳି ଭାବରେ ଅଧିକରୁ ଅଧିକ ପିଲ ଆସିବ, ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଛୋଟ ଲାଇକ୍ କରିବେ ଏବଂ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଅଧ୍ୟାୟରେ, କେବଳ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ।